ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛ? ଆଉ ଆପଣମାନେ ରିସେଣ୍ଟଲି ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମାଙ୍କଡ଼ କରୁଛି ଯାତ୍ରା ବୋଲି ଗୋଟେ ଟାଇଟେଲ୍ ଦେଲି। ଆଉ ସେ ମାଙ୍କଡ଼ ବି ସତର ସେ ଯାତ୍ରା ବି କରୁଥିଲା ଆଉ ମାନେ ଯାତ୍ରା ଷ୍ଟେଜ୍ ଉପରେ ପୁରା ଥିଲା। ଯାତ୍ରାଟିରେ ଯେଉଁ ମାଙ୍କଡ଼ଟି ଥିଲା ଏବଂ ସେଇଠି ଯେତିକ ଆର୍ଟିଷ୍ଟ ଥିଲେ, ସେଥିରେ ଜଣେ ମୋ ପାଖରେ ଅଛନ୍ତି। ସେ ଭାଇ ଜଣେ ଅଛନ୍ତି ଯାହାକୁ ମାଙ୍କଡ଼ ଗୁଇଠା ମାରିଥିଲା। ଯାହାକୁ ମାଙ୍କଡ଼ ଗୁଇଠା ମାରିଥିଲା, ବାସ୍ ସେ ଭାଇ ଜଣକ ହେଇ। ଭାଇ, ନମସ୍କାର। ନମସ୍କାର। ଭାଇ ଆମର ସେଇ ଆର୍ଟିଷ୍ଟ, ଯାହାକି ମାଙ୍କଡ଼ ମାନେ ଷ୍ଟେଜ ପ୍ରୋଗ୍ରାମ ପୁରା ହୁଲଚୁଲ କରିଥିଲା। ଆଉ ଭାଇ ନ ଡରି ସିଏ ସାହସର ସହିତ ସେଠି ଅଭିନୟ ବି କରିଥିଲେ ଆଉ ଲୋକ ବହୁତ ମାନେ ଉତ୍ସାହିତ ବି ଥିଲେ। ଆଉ ଭାଇ, ସେ ଯାତ୍ରାଟି କୋଉଠି ହେଉଥିଲା? ସେଟା ହଉଥିଲା ଆମର ଫେଙ୍କ, ଜଗନ୍ନାଥପୁର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ। ଆଉ ସେଟା ଆଉ ଶୁଭଶ୍ରୀ ଅପେରା। ଆଉ ସେଥିରେ ଆମର ନାଟକ ପ୍ଲେ ହଉଥାଏ, ପ୍ରେମରେ ଲାଗିଲା କାହା ନଜର। ତ ସେଥିରେ ଆମର ମେଜର କ୍ୟାରେକ୍ଟର ଥାଏ। ହଠାତ୍ ଗୋଟେ ପାଗଳ ମାଙ୍କଡ଼ କୋଉଠି ଚାଲି ଆସିଲା, ଆଉ ଯାହା ବଲେ ତ ଅଭିନୟ କରିବାକୁ ପଡ଼ିବ ନା। ତେଣୁ ମାଙ୍କଡ଼ ଆସିଲେ ବି ବାଧ୍ୟ ହେଇକି ଏତେ ଦର୍ଶକ ଆଗରେ ଆମକୁ ଅଭିନୟ କରିବାକୁ ପଡ଼ିଲା, ଆଉ କ'ଣ କରିବ? ସେଇଟା କେବେ ହେଇଥିଲା ସେ ଯାତ୍ରାଟା? ସେଟା ପଣା ସଂକ୍ରାନ୍ତି ପରେ 14 ତାରିଖ, 20 ତାରିଖ ରାତି ଘଟଣାଟା। ଆଉ ତାପରେ ଆମର ଜଣେ ଫାଦର ଆର୍ଟିଷ୍ଟ, ତାଙ୍କ ଗାଲକୁ ବି ସେ ମାଙ୍କଡ଼ କାମୁଡ଼ି କୁମୁଡ଼ା ଦେଇଥିଲା। ଆଉ ତାପରେ ତାଙ୍କ କମିଟି ଲୋକ ଆସି ସେ ମାଙ୍କଡ଼ ଘୋଡ଼ି ଗୁଡ଼ା ଦେଲା ପରେ ଶାନ୍ତି ଶୃଙ୍ଖଳାରେ ଆମେ ପୁଣି ପ୍ରୋଗ୍ରାମ କଲୁ। ଆଉ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ତାଙ୍କର ମାନେ ଛାତିରେ ତାଙ୍କର ସେତେବେଳେ କେମିତି ଫିଲ୍ ହଉଥିଲା, ମାନେ ମାଙ୍କଡ଼ଟି ଯେତେବେଳେ ଆସିକି ଯାତ୍ରା ଷ୍ଟେଜରେ ଚଢିଲା? ହଁ, ସେଟା ତ ଫିଲ୍ କହିହେବନି। ମୁଁ ଟୋଟାଲ ପାର୍ଟ ଭୁଲି ଯାଇଥିଲି ସେ କହିବି ବୋଲି। ଆଉ ମୁଁ ହଠାତ୍ ଆଠେଇ ପଡ଼ିଛି। ଆଠେଇ ପଡ଼ି ଗୁଟି ପଡ଼ିଲା ବେଳକୁ ମାଙ୍କଡ଼ଟା ଆସିକି ଠିଆ ହେଇଛି ଆଗର। ଆଉ ହଠାତ୍ ମୁଁ କହିଲି, ଏଠି ଭିଲିଆନଟେ ଠିଆ ହେବା କଥା, ମାଙ୍କଡ଼ଟା କ'ଣ ଅଛି? ମୁଁ ବୁଲି ଚାହିଁ ଭିଲିଆନ ଚାଡ଼ ଗଲା, ମୁଁ ହାତ ଫିଟେଇବା କଥା, ତାହେଲେ ମାଙ୍କଡ଼ ଟୋଟାଲ ପାର୍ଟ ଫାଟ ବୁଲିଗଲି। ମୁଁ ମାଙ୍କଡ଼କୁ ଚାହିଁକି ଅଛି, କିଛି କହିପାରୁନି। ଆଉ ତାପରେ ଫେର ମାଙ୍କଡ଼ ପଳେଇ ଯାଇକି ଡାଇସରେ ବସିଲା ପରେ ଆମେ ଆମ କାମ କଲୁ। ତାପରେ ଚାଲିଲା। ପୁଣି ଫେର ତାର ନେକ୍ସଟ ସିନ୍ ବେଳକୁ ମାଙ୍କଡ଼ ଆସିଲା, କାନ୍ଧରେ ବସିଲା, ଡିଆଁ କୁଦା କଲା। ଯାହା ହଉ, କ୍ଷତି ଆମର କିଛି କରିନଥିଲା। କେବଳ ସେ ଆମ ଫାଦର ଆର୍ଟିଷ୍ଟ ଜଣେ, ତାଙ୍କର ଯାହା କ୍ଷତି କରିଛି। ଭାଇ, ସେଇଠି ଯୋଉ ରୋଲଟା କରୁଥିଲେ, ସେଇ ରୋଲରେ ଆପଣଙ୍କ ନାଁଟା କଣ ଥିଲା ଟିକେ କହିଦିଅନ୍ତୁ। ସେଟା ଆପଣଙ୍କ ନିଜ ନାଁଟା କଣ କୁହନ୍ତୁ? ମୋ ନାଁ ତ ଦୀପୁ। ମାନେ ଟୋଟାଲି ମୋ ନିଜ ନାଁଟା ହଉଛି ଦୀପୁ। କ୍ୟାରେକ୍ଟର ନାଁଟା କଣ ଥିଲା? ଆଉ କ୍ୟାରେକ୍ଟରର ନାଁ ଥିଲା ଜଗା। ଜଗା। ଜଗା ଗୋଟେ ପାଳିତ ପୁଅଟେ ଥିଲି, ଜମିଦାର ଘରର ପାଳିତ ପୁଅଟା। ଆଉ ପ୍ରେମ କରିକି ଗୋଟେ ମାନେ ହରିଜନ ଜାତିର ଝିଅଟାକୁ ଭଲ ପାଇକି ବାହା ହେଇକି ନେଇ ଘରକୁ ପଳେଇ ଆସିଛି। ଆଉ ସେ ଜମିଦାର ସ୍ୱୀକାର କରୁନି। ସେଇ ସିନ୍ଟାର ମାଙ୍କଡ଼ଟା ଏଣ୍ଟ୍ରି କରିଛି ଆଉ। ଆପଣଙ୍କ ରିଏଲ ନାମ କଣ? ମାନେ ଟୋଟାଲି କହିତେ ମାନେ ପୁରା ନାଁ, ଯେମିତିକା ଅରିଜିନାଲ ନାଁ। ଅରିଜିନାଲ ନାଁଟା ହଉଛି ଦୀପକ କୁମାର ସାହୁ। ଘର ତିନି ଦେଶ, ନରସିଂହପୁର, ନୀଳଗିରି। ସେଥିରେ ବି ଯୋଉ ସ୍ତ୍ରୀ ଲୋକ ଜଣେ ବି ଅଭିନୟ କରିଥିଲେ, ସିଏ କହୁଛନ୍ତି କି ଆପଣଙ୍କ ମିସେସ୍? ନିଜ, ହଁ। ଭାଉଜ ତାହେଲେ ସେଇଠି ଥିଲେ? ହଁ, ସିଏ ସମସ୍ତେ। ସିଏ ଡରିଥିଲେ ନା ନାଇଁ? ହଁ, ସିଏ ପ୍ରବଳ ମାତ୍ରାରେ ଟୋଟାଲ ପାର୍ଟ ଭୁଲିଗଲା ନା। ମୁଁ ତାଙ୍କ ପାର୍ଟଟା କହିକି ସେଠି ଆଡଜଷ୍ଟ କରିକି ନେଇକି ଆଇଲି। ଯେତେବେଳେ ମାଙ୍କଡ଼ଟା ଆପଣଙ୍କ ଉପରକୁ ଡିଆ ମାରିଲା କିମ୍ବା ଚଢିଲା, ଆପଣ ଯୋଉ ଭାଉଜଙ୍କୁ ପେଲି ଦେଲେ ସେପଟ ସାଇଡକୁ, ମାଙ୍କଡ଼ଟା ଆପଣଙ୍କ ଉପରକୁ ଆଟାକ୍ କଲା? ହଁ, ମୁଁ ବାଧ୍ୟ ହେଇ ପେଲିଲି, କାରଣ ମୁଁ ଜାଣିଛି ସେ ସ୍ତ୍ରୀ ଲୋକ ଉପରୁ ପେଲି ମାନେ କେଳା ପୁଡ଼ି ଉପଡ଼ା ଦବ। ଭୟ ଭିତରେ ମୁଁ ସିଧା ପେଲି ଦେଲି, ସିଏ ମୋ କାନ୍ଧ ଉପରେ ରହିଗଲା ମାଙ୍କଡ଼ଟା। ସେତେବେଳେ ଡର ଲାଗିଥିଲା ନା ନାଇଁ? ହଁ, ଲାଗିଥିଲା। ପ୍ରଥମ ସିଏ ଯେତେବେଳେ ଡେଇଁଲା ମୋ କାନ୍ଧ ଉପରକୁ, ମୁଁ ଝାଟି ଦେଲି ତାକୁ। ତ ପ୍ରଥମଟାରେ ଝାଟି ଦେଲି। ସେକେଣ୍ଡ ଥର ଯେତେବେଳେ ଡେଇଁଲା, ମୁଁ ଧୀରେ ଧୀରେ ତାକୁ ପଳେଇ ଆସିଲୁ ଆଉ। ଯାହା ହଉ, ଆମେ ମାନେ ଆଜି ଦେଖୁଛୁ ଆର୍ଟିଷ୍ଟର ଦେଖୁଛନ୍ତି ତ, ସିଏ ଆପଣଙ୍କୁ ହସେଇବା ପାଇଁ ବି ସିଏ ତାଙ୍କର ଜୀବନକୁ ବିପଦ ମାନେ ଆଡକୁ ଟାଣି ଏତେ ଦେଇଥିଲେ। ଦର୍ଶକ ଆଗରେ ଆଉ ସେଠି ତ ପେଣ୍ଡେଲ ଛାଡ଼ିକି ଆସି ହବନି। ମାଙ୍କଡ଼ ଥାଉ କି ଯିଏ ବି ଥାଉ, ଯାହା ବି ଥିଲେ କଳାକାରଟା କଳାକାର। କେତେ ଲୋକ ଦେଖିଛନ୍ତି, ପ୍ରାୟତଃ ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଇଛି ହଉଛି ସେଇ ସର୍ଟଟିରେ। ଯୋଉ ଭାଇ ଜଣେ ଛାଡ଼ିଥିଲେ ବି, ଆମେ ମାନେ ମୁଁ ବି ନିଜେ ଜାଣିନଥିଲି କି ମୋ ଗାଁର ଭାଇ ଇଏ, ସେ ସେଇଠି ଅଛନ୍ତି ବୋଲି। ମୁଁ ଆଜି ଯାଏଁ ମୋ ଭାଇଙ୍କୁ ଚିହ୍ନି ପାରେ, କାହିଁକିନା ସିଏ ଛର ହେଇଯାଇଛନ୍ତି। ଆଉ ମୁଁ ଜାଣିଛି ଭାଇ କୋଉଠି ଗୋଟେ ଯାତ୍ରା। ବାସ୍, କିନ୍ତୁ ତାପରେ ଭଲସେ ଆଜି ଯେତେବେଳେ ତାଙ୍କ ପାଖରେ ଆସିକି ବସିଲି କିମ୍ବା ଇଏ ହେଲି, ସେଇ ଜିନିଷରୁ ଟୋଟାଲି ଆମ ୟୁଟ୍ୟୁବ୍ କଥା କଥା ହେଇତେ ହେଇତେ ବାସ୍ ଜାଣିଗଲି କି ଭାଇ ସିଏ। ତ ସବୁବେଳେ ଆପଣମାନେ ଯଦି ଭଲ ପାଇବା ଟିକେ ଦେବେ ତ ଭାଇଙ୍କୁ ଦେବେ, କାହିଁକିନା ଏତିକି କହିକି ମୁଁ ଆପଣଙ୍କୁ ରଖୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।